ମାଟି ତଳେ ଯେଉଁ ପୋତି ହେଇକି ରହିଛି ମରୁଣି ପାଦଦେଶରେ, ତେବେ ଏତେ ତ ଗଡ଼ ଅଛି ଭାରତବର୍ଷରେ। ଏପଟେ ଯଦି ଯିବେ ମୁରକୁଣ୍ଡା ଠୁ ଆରମ୍ଭ କରି ଗୁଆଲିଅର ପର୍ଯ୍ୟନ୍ତ ସବୁ ରଜା ଉଆସ ସୁରକ୍ଷିତ। ଡିପାର୍ଟମେଣ୍ଟ ନେଇଛି ତାକୁ ଆକ୍ଟିଭିଟି, ତାର ଏବେ ବି ଅନେକ ଜାଗାରେ ତାକୁ ସୁରକ୍ଷିତ ରଖିବା ପାଇଁ ସରକାରୀ ପଇସା ଦେଇଛନ୍ତି। ତାକୁ ସେମାନେ ଏତେ ମାନେ ଅତ୍ୟାଚାର କରୁଛନ୍ତି, ତାର ଉତ୍ତର ଏଭଳି ଭାବରେ ଖୋର୍ଦ୍ଧାର ପାଇକ ପୁତ୍ର ମାନେ ଦେଇଛନ୍ତି, ତାର କ୍ରୋଧକୁ ସେ ଏଇଠି ସୁଯୋଗ ଯାଇଛନ୍ତି ହେଇକି ରହିଛି। ଏହା ସତ୍ୟ ଅଟେ। କହୁଛି ସେତେବେଳର ଯେଉଁ ରାଜକୁମାରୀ ରାଣୀମାନେ ସେମାନେ ବ୍ରିଟିଶର ମାନେ କାଲି ନେଇଯିବେ ତାଙ୍କୁ ଅତ୍ୟାଚାର କରିବେ, ସେମାନେ ଯେଉଁ ପୋଖରୀରେ ଆତ୍ମହତ୍ୟା କରିଛନ୍ତି କି ଡେଇଁକି ମରିଛନ୍ତି କି ସତ କି ମିଛ ସେଟା ମୁଁ କହିପାରିବି। ସେ ଯେଉଁ ଇତିହାସ ଭିତରକୁ ଯିବା ପାଇଁ ଯେଉଁ କଥାଟି କହିଲେ, ମୁଁ ଧନ୍ୟବାଦ ଦେବି ଆମର ସଚିବଙ୍କୁ ମନୋରଞ୍ଜନ ପାଣିଗ୍ରାହୀଙ୍କୁ, ସେ ତ ଖୋଳି ତାଳି ତାଳପତ୍ର ପୋଥି ଭିତରୁ କାଢ଼ିକିରି ଯେଉଁ ଫାଇଲ ଦେଲେ ଅଶୋକ ପଣ୍ଡାଙ୍କୁ, ଯାହାଫଳରେ କି ଆମେ ସତ୍ୟ ଜାଣିପାରିଲୁ ଏବଂ ସେ ସତ୍ୟକୁ ଜାଣିବା ପାଇଁ ପୂର୍ବରୁ ଯେଉଁମାନେ ସଂଗ୍ରାମ କରିଥିଲେ, ଧରାଯାଉ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ବା ତୁମର ଥିଙ୍କିଂ ଫୋରମର ନରେନ୍ଦ୍ର ପୃଷ୍ଟି ଏମ୍ଏଲ୍ଏଙ୍କୁ ସେତେବେଳେ କାରଣ ମୁଁ ସବୁ ଏପଥରେ ଦେଖିଛି ଏଗୁଡ଼ାକ, ଏବଂ ଆଶ୍ୱାସନା ପରିବାରର ମରୁ ରହତରା କହନ୍ତୁ ବା ସେ ମୁନା ମଙ୍ଗରାଜ କହନ୍ତୁ ବା ଆପଣମାନେ ଯେତେ ଅଛନ୍ତି ଏଠି ହିମସେନ ପ୍ରଧାନ କଥା କହନ୍ତୁ, ମୁଁ ଖାଲି ଚୁମ୍ବକରେ କହିବାକୁ ଚାହୁଁଛି ଆପଣ ଅତି ସଂକ୍ଷେପରେ, ଏଇ ଆଗାମୀ ଏପ୍ରିଲ ପହିଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି କେହି କରିନାହାନ୍ତି ନା ସତ୍ୟ ଅଟେ। ତାର କାରଣ ହେଲା ଓଡ଼ିଆ ଭାଷା ପାଇଁ ସାହିତ୍ୟ ପାଇଁ ଏକ ବିଶ୍ୱବିଦ୍ୟାଳୟ ଗଢ଼ିବାରେ ଆଞ୍ଚଳିକ ଭାଷାକୁ ନେଇ ସାରା ବିଶ୍ୱରେ ଉପସ୍ଥାପନା କରିବାରେ ଅଦିତ୍ୟ ନବୀନ ପଟ୍ଟନାୟକ ଅଦିତ୍ୟ ପ୍ରସ୍ତାବ ଦେଇଛନ୍ତି, ସେଟାକୁ ସ୍ୱାଗତ କରିଛୁ ଆମେ, ଏବଂ ସେହି ପ୍ରସ୍ତାବରେ ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟଟା ଖୋର୍ଦ୍ଧାରେ ହେଲେ ଖୋର୍ଦ୍ଧା ସାହିତ୍ୟ, ଖୋର୍ଦ୍ଧା ଭାଷା, ଖୋର୍ଦ୍ଧା ବୀରତ୍ୱ, ଖୋର୍ଦ୍ଧା ଶହୀଦ, ଖୋର୍ଦ୍ଧାର ତ୍ୟାଗ, ଖୋର୍ଦ୍ଧାର ନିଷ୍ଠା, ଖୋର୍ଦ୍ଧାର ସଂକଳ୍ପ ପୃଥିବୀ କୋଉ ଜାତିରେ ନାହିଁ ବୋଲି ଓଡ଼ିଆ ଲେଖିନାହାନ୍ତି, ଟଏନ୍ ବି ଲେଖିଛି, ହଣ୍ଟର ଲେଖିଛି, ଜନ୍ ବିମ୍ସ ଲେଖିଛି, ସେଇ ବ୍ରିଟିଶର ମାନେ ମଧ୍ୟ ସରେଣ୍ଡର କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ। ଭାରତ ବର୍ଷରେ ଯେତେ ମରିଛନ୍ତି ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିକିରି, ସବୁଠୁ ବେଶୀ ମରିଛନ୍ତି ଭାରତ ବର୍ଷରେ ସଂଖ୍ୟା ଦେଇନାହାନ୍ତି ଖୋର୍ଦ୍ଧା ଗଡ଼ରେ, ଏବଂ ଖୋର୍ଦ୍ଧା ଗଡ଼ ସମଗ୍ର ଓଡ଼ିଶାରେ ଯେତେ ମରିଛନ୍ତି ସମଗ୍ର ଭାରତ ବର୍ଷରେ ଏତେ ମରିନାହାନ୍ତି। ଭାରତ ବର୍ଷ ସମ୍ବିଧାନରେ ଯେଉଁ ସାର୍ବଭୌମିକତା ଅଛି ତାକୁ ପ୍ରମାଣ କରିଛି ଖୋର୍ଦ୍ଧା, ଗୋଟେ ମୁସଲମାନ ଗାଁ ଯୋଧପୁରରେ 700ରୁ ଅଧିକ ମୁସଲମାନ ମରିଛନ୍ତି, ଦଳେଇ ଦଳ ବେହେରା ଏ ପଦବୀ ମୁସଲମାନ ମାନେ ପାଇଛନ୍ତି। ସମଗ୍ର ଭାରତ ବର୍ଷର ସର୍ବଭୌମ ସମ୍ବିଧାନକୁ ସମ୍ମାନ ଦେଇଛି ଗୋଟାଏ ଜାତି, ସେ ହେଲା ବୀର ପାଇକ ପୁଙ୍ଗର ଉତ୍ତରାଧିକାରୀ ଆପଣମାନେ ଖୋର୍ଦ୍ଧାର ବୀର ପୁତ୍ରମାନେ। ଏଇଟା କହିଲେ ସମୟ ଲାଗିବ, ତାର ଡିଟେଲ ଇତିହାସ ଭିତରକୁ ଯାଉନାହିଁ। ଗୋଟାଏ ଦିନ କମ୍ବିଂ ଅପରେସନରେ 20,000 ପାଇକ ମରିଛନ୍ତି, 70 ବର୍ଷର ସ୍ୱାଧୀନତା ସଂଗ୍ରାମରେ ଯାଏ କେହି ଜଣେ କହିନାହାନ୍ତି, କାହାକୁ ସମାଲୋଚନା କରିବି ମୁଁ, ସମାଲୋଚନା କରିବାକୁ ଯାଉନାହିଁ। ମୁଁ ଆପଣଙ୍କୁ ଏତିକି କହୁଛି କି ସିପାହୀ ବିଦ୍ରୋହ 1857 ସିପାହୀ ବିଦ୍ରୋହ, ସେମାନେ ବ୍ରିଟିଶର ଅଧୀନରେ ଚାକିରି କରିଥିଲେ, ସେମାନଙ୍କର ମ୍ୟୁଟିନିଟାକୁ ସେମାନେ ଦେଇଦେଲ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଭାରତ ବର୍ଷର ପ୍ରଥମ ସଂଗ୍ରାମ ଯୋଉ ଖୋର୍ଦ୍ଧାର ବୀର ପାଇକ ପୁତ୍ର ମାନ ଦେଇଥିଲେ ତାକୁ ତୁମେ ଇତିହାସ ତୁଳାଇବା ପାଇଁ ଯୋଉମାନେ ଷଡ଼ଯନ୍ତ୍ର କରି ରାଜ କରିଥିଲ ଭାରତ ବର୍ଷରେ ସେମାନଙ୍କର ସେମାନଙ୍କୁ କହିବାକୁ ଜାଣେ ଖୋର୍ଦ୍ଧାର ଇତିହାସ ତୁମେ ସଭ୍ୟ କେତେ ଥିଲ।
আমি তাকে লড়াই করি ফিরে আসিল সে লড়াই জাহির রয়েছে তুরন্ত সেই ধন্যবাদ জানুছি এমএল ঠু আরম্ভ করি মন্ত্রী ঠু আরম্ভ করি জিলাপাল সভাপতি কলেক্টর আমার এসপি ইয়াড়ে জুডিসিয়াল মাস্টার ললিত বাবু ঠু আরম্ভ করি যেতে আপনার মানে বসছেন বা আমার চাইনা সময় নাই না নেওয়া সমস্ত ধন্যবাদ দেছি আজ অবকাশ আর দুই দিন অছি ডিটেল ইতিহাস যদি মতো পচারে সময় দেবে মো পয়েন্ট আপনার কে কাটি পারবে না এইপাই মূলর অশী মশিহার আমি পার্টি করে আসছু পাইক বিদ্রোহ উপরে তুমি কোদিন আমাকে স্বীকৃতি দেল ঠাকুরকে অনেক কুহ কাই দৌনছ তা পূর্ব সে আড়ক মু যাওনি রাজনীতি করু না মাটি কি চিপুটি দেলে রকিড় পরে খোর্ধার পাবি তা মুড়ে সেই প্রশ্ন নমস্কার সাংসদ কবি ডক্টর প্রসন্ন কুমার পাশাঙ্ক কৃতজ্ঞতা নিবেদন করব এপরে পরে বরেণ্য অতিথি করকমলরে উন্মোচিত হব স্বতন্ত্র ক্যাসেট বীর পাইক যা প্রস্তুত করেছেন ওড়িশা সঙ্গীত নাটক একাডেমি ওড়িয়া ভাষা সাহিত্য সংস্কৃতি বিভাগ আনুকূল্যে এবং মাননীয় মনোরঞ্জন পাড়িগ্রাহী এবং মন্ত্রী শ্রী অশোক চন্দ্র পণ্ডাঙ্কর আশীর্বাদ এবং মার্গদর্শন রয়েছে এ নিশ্চিত রূপে রাজ্য সরকারের ওড়িয়া ভাষা সাহিত্য